ଭଉଣୀ ତୁ ତ ଗଲୁ, ଏବେ ବୁଢ଼ା ବୟସରେ ମୁଁ କେମିତି ଚଳିବି? ତୋ ପାଖରେ ଗୋରୁ ବିକା ଟଙ୍କା ଥିଲା, ହେଲେ ସେଇ ବ୍ୟାଙ୍କ ବାଲା ତ ମୋତେ ଦେଉନାହାନ୍ତି। ବେଳ ହଉ, ମୁଁ ଆଜି ପୁଣି ବ୍ୟାଙ୍କକୁ ଯିବି। ଏମିତି କହି ଜିତୁମୁଣ୍ଡା ପୁଣି ବ୍ୟାଙ୍କକୁ ଗଲା। ବାବୁ, ମୋ ଭଉଣୀ ମରିଗଲାଣି, ତା ଟଙ୍କା ମୋତେ ଦିଅନ୍ତୁ, ମୁଁ ଉପାସରେ ରହୁଛି। ଆରେ ମଉସା କେତେଥର କହିବି, ଡେଥ୍ ସାର୍ଟିଫିକେଟ୍ ଆଣ। ସେ ମରିଛି କି ନାହିଁ ଆମେ ଜାଣିବୁ କେମିତି? ପ୍ରମାଣ କ'ଣ? ପ୍ରମାଣ ନେଇକି ଆସ। ଜିତୁମୁଣ୍ଡା ବୁଝିପାରିଲାନି ସାର୍ଟିଫିକେଟ୍ କ'ଣ ବୋଲି। ଆଉ ସେ ପ୍ରମାଣ ପାଇଁ ତା ଭଉଣୀର କବର ଖୋଳିବାକୁ ଲାଗିଲା। ବ୍ୟାଙ୍କ ବାବୁ କହିଲେ ପ୍ରମାଣ ତୋତେ ନେଇ ଦେଖାଇବି, ସେ ନିଶ୍ଚିନ୍ତ ବିଶ୍ୱାସ କରିବେ। ଏଇଆ କହି ତାର 2 ମାସ ତଳେ ମରିଥିବା ଭଉଣୀର କଙ୍କାଳକୁ ବସ୍ତାରେ ପୁରେଇ ସେ ବ୍ୟାଙ୍କ ଆଡ଼କୁ ଗଲା। ବହୁତ ଲୋକ ତାର ଫଟୋ ଆଉ ଭିଡ଼ିଓ ବନେଇବାକୁ ଲାଗିଲେ। ଜିତୁମୁଣ୍ଡା ବସ୍ତାଟିକୁ ନେଇ ମ୍ୟାନେଜର ସାମ୍ନାରେ ଖୋଲିଦେଲା। ଏଇ ଦେଖ ବାବୁ, ମୋ ଭଉଣୀ। ଏବେ ତ ବିଶ୍ୱାସ ହେଲା ନା ସେ ମରିଛି ବୋଲି। ଦିଅ, ମୋତେ ମୋ ଟଙ୍କା ଦିଅ। ଏସବୁ ଦେଖି ଲୋକେ ପୋଲିସକୁ କଲ୍ କଲେ। ପୋଲିସ ଆସିଲା ଆଉ ନ୍ୟୁଜରେ ବି ବହୁତ ଭାଇରାଲ ହେଲା। ଜିତୁମୁଣ୍ଡାର ଘରକୁ କଲେକ୍ଟର ଏବଂ ବ୍ୟାଙ୍କ ଅଧିକାରୀ ଆସିଲେ। ଜିତୁକୁ ଟଙ୍କା ଏବଂ ଚାଉଳ ଦେଲେ, କିନ୍ତୁ ଜିତୁର ମୁହଁରେ କୌଣସି ଖୁସି ନାହିଁ। ସରକାରୀ ନିୟମ ଠାରୁ ମାନବିକତା ବଡ଼। ଜିତୁକୁ ତ ଟଙ୍କା ମିଳିଗଲା, କିନ୍ତୁ ଆମ ବ୍ୟବସ୍ଥାରେ ଥିବା ଶୂନ୍ୟତା କ'ଣ କେବେ ପୂରଣ ହେବ?